ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୋର ଏଇଟା ଫାଷ୍ଟ ବ୍ଲଗ୍। ଫାଷ୍ଟ ବ୍ଲଗ୍ରେ ଆମେ ଆସିଛୁ ଆଜି ଶିବ ମନ୍ଦିର। ଆଉ ଶିବ ମନ୍ଦିରରେ ଆମେ ଦେଖିବା କେମିତି କ'ଣ ଅଛି ଏଠି। ଆଉ ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ଶିବ ମନ୍ଦିରକୁ ଆସିଛେ ଆମେ ଆଜି। ଆଉ କେତେ ସୁନ୍ଦର ପାହାଡ଼, ତାର ପାଖରେ ପୋଖରୀ, ପରିବେଶ ବହୁତ ସୁନ୍ଦର ପରିବେଶ, ଅତି ସୁନ୍ଦର ଲାଗୁଛି ଏଇଟା। ଦେଖନ୍ତୁ ତାର ଏଣ୍ଟ୍ରାନ୍ସ, ଏଠୁ ଆମେ ଏଣ୍ଟ୍ରାନ୍ସରେ ଯିବା, ଆମେ ସମସ୍ତେ ଦେଖିବା। ସନ୍ଧ୍ୟା ଟାଇମ୍ ବର୍ତ୍ତମାନ, ଭକ୍ତମାନେ କେହି ଆସିନାହାନ୍ତି। ତ ଆମେ ଆଜି ଯାଇକି ଦେଖିବା ସେଠି କେମିତି କ'ଣ ମନ୍ଦିରରେ କାରୁକାର୍ଯ୍ୟ କେମିତି ହେଇଛି, କେତେ ସୁନ୍ଦର ଲାଗୁଛି ମନ୍ଦିରରେ। ଦେଖନ୍ତୁ ଏଣ୍ଟ୍ରାନ୍ସଟା। ମାନେ ଅଛନ୍ତି ତ, ଆମେ ଯିବା, ଚାଲନ୍ତୁ ଦେଖିବା କେତେ ସୁନ୍ଦର ଲାଗୁଛି। ସାଇଡ଼ରେ ଆମର ବୃଷଭ ମହାରାଜ ଦେଖନ୍ତୁ ଉପରେ ବସିଛନ୍ତି ସାଇଡ଼ରେ, ଲେଫ୍ଟ ସାଇଡ଼ରେ। ତ ଆମେ ଯିବା ସେଠିକି। ସେଠି ପ୍ରଥମେ ଆମେ ଦର୍ଶନ କରିବା ବୃଷଭ ମହାପ୍ରଭୁଙ୍କୁ। ତ କେତେ ବଡ଼ ଦେଖନ୍ତୁ ହ୍ୱାଇଟ୍ର। ଏଠି ଦେଖନ୍ତୁ ଆପଣ ଲେଫ୍ଟ ସାଇଡ଼ରେ ବହୁତ ବଡ଼ ବୃଷଭ। ଏଠି ବି ପାହାଚ ବି ହେଇଛି ଚଢ଼ିବା ପାଇଁ। ତ ଆମେ ଚଢ଼ିକି ଯିବା ସେ ଉପରକୁ ଆଉ ଦର୍ଶନ ଆମେ କରିବା। ତ ଏଇ ଉପରକୁ ପୁଣି ଚଢ଼ିକି ଗଲେ ଠାକୁର ସେଠି ଅଛନ୍ତି। ତ ମୁଁ ବର୍ତ୍ତମାନ ପହଞ୍ଚିଗଲି ବୃଷଭ ପାଖରେ। ତ ସେଠି ଆମେ ବୃଷଭକୁ ଟିକେ ଆଉଁସି ଦେବା। ଓମ୍ ଲେଖା ହେଇଛି ଦେଖନ୍ତୁ। ନମସ୍କାର କରିକି ଆମେ ଜଣାଣ କରିବା, ଦୁନିଆର ଭଲ ମନ୍ଦ ପାଇଁ ପ୍ରାର୍ଥନା କରିବା। ତାପରେ ନମସ୍କାର କରିକି ଆମେ ପୁଣି ଆମର ଠାକୁରଙ୍କ ପାଖକୁ, ଶିବ ମହାପ୍ରଭୁଙ୍କୁ ଦେଖିବା ପାଇଁ ଆମେ ବାହାରିବା। ମୁଁ ବର୍ତ୍ତମାନ ଓହ୍ଲଉଛି ଏବେ ସିଡ଼ିରୁ। ଆଉ ସିଡ଼ିରୁ ଓହ୍ଲେଇ ସାରିଲା ପରେ ବର୍ତ୍ତମାନ ପାହାଡ଼ ଉପରକୁ ଯେଉଁ ସିଡ଼ି ପଡ଼ିଛି, ଯେଉଁଠି ମନ୍ଦିର ଅଛି, ବହୁତ ପାହାଚ ଉପରେ ଅଛି। ତ ଆମକୁ ଚଢ଼ି ଚଢ଼ି ଯିବାକୁ ପଡ଼ୁଛି। ଆଉ ଏତେ ଗୁଡ଼େ ପାହାଡ଼ ଚଢ଼ିକି ଗଲାବେଳେ ଟିକେ ହାଲିଆ ବି, ଥକାପଣ ବି ଲାଗୁଛି। କିନ୍ତୁ ଯେହେତୁ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଯାଉଛି, ଯେଉଁ ଆଗ୍ରହ ଗୋଟେ ଅଛି ମନରେ, ଇଚ୍ଛା ଶକ୍ତି ଅଛି, ତ ସେଥିପାଇଁ ସେ କଷ୍ଟଟା ବର୍ତ୍ତମାନ ଜଣାପଡ଼ୁନି। ଆଗ୍ରେସିଭ୍ ହେଇକି ମୁଁ ଦେଖନ୍ତୁ କେମିତି ଯାଉଛି ସେ ମନ୍ଦିର ଭିତରକୁ। ବର୍ତ୍ତମାନ ମୁଁ ପହଞ୍ଚିଗଲି ଠାକୁରଙ୍କ ପାଖରେ। ଏଠି ଧୂପ ଲାଗୁଛି, ଧୂପ ଷ୍ଟାଣ୍ଡ ଏଠି। ପହଞ୍ଚିଛି ଆଜି ତିମୁଡ଼ା ମନ୍ଦିରରେ। ଦେଖନ୍ତୁ କେତେ ସୁନ୍ଦର କାରୁକାର୍ଯ୍ୟ ହେଇଛି ଶିବ ମନ୍ଦିର। ଏଠି ଦେଖନ୍ତୁ ଶିବ ମନ୍ଦିରରେ କେତେ ସୁନ୍ଦର ଲାଗୁଛି। ଏଠି ଧୂପକାଠି ଷ୍ଟାଣ୍ଡ ଅଛି, ଧୂପକାଠି ସବୁ ଲୋକମାନେ ଆସିଲେ ଏଠି ଧୂପକାଠି ଲଗାନ୍ତି। ଆଉ ଦେଖନ୍ତୁ କେତେ ସୁନ୍ଦର ପରିବେଶ ଏଠି, କେତେ ସୁନ୍ଦର ଭାବରେ କାରୁକାର୍ଯ୍ୟ ହେଇଛି। ଦେଖନ୍ତୁ ମନ୍ଦିରର ଚାରିପାଖ। ଏଠି ଦେଖନ୍ତୁ ଦୁଇ ନାଗ କେମିତି କେମିତି ସୁନ୍ଦର ଭାବରେ ଆମେ ଦେଖିବା। ଏଠି ଦେଖନ୍ତୁ ସମସ୍ତେ ଏଠି ବସିକି, ଏଇଟା ହେଉଛି ଭଗବତ ମଣ୍ଡପ। ଏଠି ଯେଉଁଠି ଭକ୍ତମାନେ ସମସ୍ତେ ବସିକି ଏଠି ଭଜନ ସମାରୋହ ହେଉଛି ଏଠି। ତ ଆଜି ସନ୍ଧ୍ୟାବେଳେ ସମସ୍ତେ ଭକ୍ତମାନେ ଆସିବେ। ତ ଏଠି ଆସିଲା ପରେ ଏଠି ସମାରୋହ ହେବ। ଦେଖନ୍ତୁ ମନ୍ଦିର ଭିତରେ ଘଣ୍ଟି ବି ଲାଗିଛି। ତ ବର୍ତ୍ତମାନ ଆମେ ମନ୍ଦିର ଦର୍ଶନ ସାରି ରିଟର୍ଣ୍ଣ କରୁଛୁ। ଟାଉନ୍ ଭିତରକୁ ଏଣ୍ଟ୍ରି କଲୁ ବର୍ତ୍ତମାନ। ଆଉ ଆଜିର ଦର୍ଶନ ସାରିକି ମୁଁ ଫେରୁଛି ମୋର ଗନ୍ତବ୍ୟ ସ୍ଥଳକୁ। ସନ୍ଧ୍ୟା ହେଇଗଲାଣି। ଦେଖନ୍ତୁ ଗାଡ଼ି ମଟର ବହୁତ ଯାଉଛି, ଲାଇଟ୍ ବି ଲାଗିଲାଣି ଦୋକାନରେ, ଗାଡ଼ି ଫାଡ଼ି ସବୁ ଆସିଲାଣି ରିଟର୍ଣ୍ଣ। ତ ଆମେ ବର୍ତ୍ତମାନ ଟାଉନ୍ ସାରିକି ଘରକୁ ଯାଉଛୁ। Thank you friends. ତ ଆଜିର ଏଇ ଭିଡ଼ିଓଟି ଏତିକି ରଖିବା। ତ ଯେହେତୁ ଫାର୍ଷ୍ଟ ଟାଇମ୍ ଭିଡ଼ିଓ ହେଉଛି, ତ ଛୋଟ ମୋଟ ଭୁଲ ବି ରହୁଛି। ତ ଆମେ ନେକ୍ସଟ ଟାଇମ୍ ସୁଧାରିବା। Thank you all, thank you all, thank you all. ଆଉ ସମସ୍ତଙ୍କୁ ରିକ୍ୱେଷ୍ଟ